ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ଦାନମାଝୀଙ୍କ ଘଟଣା ଓଡ଼ିଶାକୁ ଚମକାଇ ଦେଇଥିଲା। ଠିକ୍ ସେହିଭଳି ଘଟଣା ଏବେ ଲୋମଟାଙ୍କୁର ଘଟଣା, ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମ୍ପାବାଲି ପଞ୍ଚାୟତର ମିଟିପାଡ଼ୁ ଗ୍ରାମ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକି ନିଜର ସ୍ତ୍ରୀର ଶବ କାନ୍ଧରେ ବୋହି ଜଣେ ବ୍ୟକ୍ତି ସେ ଆନ୍ଧ୍ରରୁ ଓଡ଼ିଶାକୁ ଆଣିଥିଲେ। ସେହି ସମୟରେ ଯେତେବେଳେ ସେ 33 କିଲୋମିଟର ନିଜର ସ୍ତ୍ରୀର ଶବକୁ ବୋହି ଆଣିବା ସମୟରେ ଜଣେ ପୋଲିସ କର୍ମଚାରୀ ଯେ ଆନ୍ଧ୍ରର ସେ ତାଙ୍କୁ ସାହାଯ୍ୟ କରିଥିବା କଥା ସେ କହୁଛନ୍ତି, ଯାହାକି ଆପଣମାନେ ଦେଖୁଛନ୍ତି। ସରକାର ନାନା ସମୟରେ ନାନା ପ୍ରକାର ଯୋଜନାମାନ କରୁଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେସବୁ ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏ ଭିଜୁଆଲ ମାଧ୍ୟମରେ। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହ କଥାବାର୍ତ୍ତା କରିବା। ବିଶେଷ କରି ସେ ତ ଦେଶିଆ କହିପାରନ୍ତି ନାହିଁ କି ଓଡ଼ିଆ କହିପାରନ୍ତି ନାହିଁ, ସେ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ଏଡ଼ା ସମଲୁ, ସେ ତା ଯିଏ ମରିଗଲେ ତାଙ୍କ ମାଇକିଣା ବା ସ୍ତ୍ରୀଙ୍କ ନାଁ ହେଉଛି ଏଡ଼ା ଗୁରୁ। ସେ ଓଡ଼ିଆ କହିପାରନ୍ତି ନାହିଁ, କିନ୍ତୁ ଆମେ ତାଙ୍କ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଏମିତି କରି ନେବି ବୋଲି କରି ଆମର ସାନ ମାଆକୁ ଆମର ସାନ ବାପା ସାଙ୍ଗରେ ବହି କରି ଯେମିତିକି ଆମ ଗାଁରେ ପହଞ୍ଚାଇବି ନେଇପାରିବି ବୋଲି ସେ ବ୍ୟତି ବୋଲେ ସେ ଟେନସନ୍ରେ ବହୁତ ସେ ଦୁଃଖ ହେଇକରି ଆସିଥିବା ସମୟରେ କେମିତି ଆଇତେଲା ଧରିକିରି ବହି କାନ୍ଧରେ ବହି କରି 33 କିଲୋମିଟର ପର୍ଯ୍ୟନ୍ତ ସେ ବହି କରି ଆଣୁଥିଲା। ରାସ୍ତାରେ ପୋଲିସମାନେ ଭେଟ ହେଲେ, ତାପରେ ପୋଲିସମାନେ ଦେଖିଲେ ସେମାନେ ଦୟାରେ ବିଗଳିତ ହେଲେ, ଆଉ ତାର କଷ୍ଟକୁ ତାର ଦୁଃଖକୁ ଦେଖିକରି ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରି ଗାଁ ପର୍ଯ୍ୟନ୍ତ ପହଞ୍ଚାଇଲେ। ବହୁତ ଧନ୍ୟବାଦ ବୋଲେ ଇଏ ମେଡ଼ିକାଲରେ ନେଇଥିଲା ବିଶାଖାପଟନମରେ, ସିଏ ମେଡ଼ିକାଲରେ ନେଲା ବେଲେ ସେ ମାଇକିଣା କହିଲା ଆଉ ସିଏ ଆମର ଗାଁରେ ଯିବା ଗୋରେ ଯାଇକରି ମୁଁ ମରିବି ବୋଲି କହିଲାରେ ସେ ଅଟୋକୁ ଭଡ଼ା ଖରେ ଆଣିଥିଲା, ବାଟରେ ମରିଗଲା। ସେ 3 କିଲୋମିଟର କି କେମିତି ସେ ଅଟୋବାଲା ନେଇଥିଲା, ବାଟରେ ମରିଲାରୁ ସେ ଅଟୋବାଲା ବାଟରେ ଉଲାଇ ଦେଲା ତାର ମାଇକିଣାକୁ ମେଡ଼ିକାଲରେ ନେବି ବୋଲି ସେ ବାହାରିଲା। 3 କିଲୋମିଟର ନେଇଥିଲାରୁ ସେ ଆରେ ମେଡ଼ିକାଲରେ ଗଲାରୁ ପୋଲିସ ମନ ଧରିଲା ପରେ ସେ କ'ଣ କହିଲା ବୋଲେ ପୋଲିସ ମନ ଧରିଲା ପରେ ମୁଁ ମୋର ମାଇକିଣାକୁ ମୁଁ ଗାଁରେ ନେଇଯିବି ବୋଲି କହିଲାରୁ ସେ ଆମର ସେ ବିଶାଖାପଟନମ ସାର୍ କହିଲାରୁ ସେ ବିଜୟନଗର ଫୋନ୍ କଲା। ବିଜୟନଗର ଠୁ ସେମନ ତାଙ୍କର ଆଧାର କାର୍ଡ଼ ଆଡ୍ରେସ୍ ଥିଲାରୁ ସେମନ ଆମର ସାର୍ମାନେ ପଚାରିଲାରୁ ବିଜୟନଗର ଠୁ ଆରେ ସାଲ୍ଡରୁ ଆମର ଇଏ ପାସପେଣ୍ଟର ସାର୍ମାନଙ୍କୁ ଫୋନ୍ କଲା ପରେ ସିଏ ଆମର ସୁଙ୍କି ସାର୍ମାନଙ୍କୁ ଫୋନ୍ କଲାରୁ ଆମ୍ବୁଲାନ୍ସ ଧରି ଆଇଲା ମୋର ମୃତ୍ୟୁ ଗାଁ ଏତିକି ଆକା ସୁର୍ଡ଼ା ଆଣି ଛାଡ଼ିଦେଲେ।